ହାଇ ଫ୍ରେଣ୍ଡସ୍, ମୁଁ ଅରଶ୍ରୀ। ଆସନ୍ତୁ ଆଜି ଶୁଣିବା ଏକ ସୁନ୍ଦର ଗଳ୍ପ। ସେତେବେଳେ କୁନୁ ତୃତୀୟ ଶ୍ରେଣୀରେ ସ୍କୁଲରେ ପଢ଼ୁଥାଏ। ବାପା ମା ଦୁଇ ଜଣ ଚାକିରି କରନ୍ତି, କିନ୍ତୁ କୁନୁର ପସନ୍ଦର ଖାଇବା ଟିଫିନରେ ଦେବା ପାଇଁ କାହା ପାଖରେ ସମୟ ନଥାଏ। ସବୁଦିନ ସ୍କୁଲ ଗଲାବେଳେ ବସ୍ଷ୍ଟପ୍ ପାଖ ଜଳଖିଆ ଦୋକାନରୁ ଜଳଖିଆ କିଣି କୁନୁର ଟିଫିନରେ ପୁରାଇ ଦିଅନ୍ତି ତା ମା। କୁନୁକୁ ସେ ଖାଇବା ଜମା ଭଲ ଲାଗେ ନାହିଁ। ସେ ସବୁବେଳେ ଖୋଜେ ସମସ୍ତଙ୍କ ପରି ତା ମା ତାକୁ ଘର ଖାଇବା ଦିଅନ୍ତୁ, କିନ୍ତୁ ସାହସ କରି କହିପାରେ ନା, ଯେହେତୁ ତା ମାଆଙ୍କ ପାଖରେ ସମୟ ନଥାଏ ରୋଷେଇ କରିବା ପାଇଁ। ଏମିତିକି ଆସିଲା ବେଳେ ହୋଟେଲରୁ ଖାଇବା ନେଇ ଆସନ୍ତି, ଇଚ୍ଛା ନଥିଲେ ମଧ୍ୟ ଖାଇଦିଏ। ଦିନେ କ୍ଲାସ୍ରେ ଟିଫିନ୍ ଖୋଲିଲା ବେଳେ କାନ୍ଦି ପକାଇଲା। ସାଙ୍ଗେ ସାଙ୍ଗେ ତା କ୍ଲାସ୍ ଟିଚର ତା ପାଖକୁ ଆସି କାରଣ ପଚାରିଲେ। ସେ ତା ଦୁଃଖ କଥା କହିଲା। ତାପରେ ଟିଚର ନେଇକି ଆସିଥିବା ଭାତ ତରକାରୀ ତାକୁ ଖାଇବାକୁ ଦେଲେ, ଆଉ ସେ ଖୁସିରେ ଖାଇଦେଲା, ଯେପରି ଅନେକ ଦିନରୁ ଭୋକିଲା ଥିଲା। ତା ପରଦିନ ଟିଚର ଖାଇବା ସମୟରେ ତାକୁ ଡାକିଲେ। ସେ ଖାଇବାକୁ ମନା କଲା, କାରଣ ସେ ଟିଚରକୁ ତା କାରଣରୁ କଷ୍ଟ ଦେବାକୁ ଚାହୁଁନଥିଲା। ତାପରେ ଟିଚର କହିଲେ, ମୁଁ ମୋ ପାଇଁ ଖାଇବା ବନାଉଛି, ସେଥିରେ ତୋ ପାଇଁ ମୁଠାଏ ଭାତ ଯୋଡ଼ିଦେଲେ ମୁଁ ଗରିବ ହୋଇଯିବି ନାହିଁ। ତୁ ଭାବେ ନାହିଁ ମୁଁ ତୋ ପାଇଁ କିଛି ସହାୟତା କରୁଛି। ଭାବେନି ଏମିତି କଲେ ମୋତେ ହୃଦୟରୁ ଶାନ୍ତି ମିଳୁଛି। ତୁ ଏସବୁ କଥା ଚିନ୍ତା କରନା। ସେଇଦିନଠାରୁ କୁନୁ ସବୁବେଳେ ତା ଟିଚରଙ୍କ ସହ ଖାଏ। ଟିଚରଙ୍କ ହାତରନ୍ଧା ଖାଇ ଖାଇ ସେ ଆଉ ହୋଟେଲ ଖାଇବାକୁ ପସନ୍ଦ କରୁନଥିଲା। ମାଆଙ୍କ ଖୁସି ପାଇଁ ଅଳ୍ପ ଟିକିଏ ଖାଇ ଶୋଇ ପଡ଼ୁଥିଲା। କୁନୁର ଏପରି ବ୍ୟତିକ୍ରମ ମାଆଙ୍କୁ ବିବ୍ରତ କରି ଦେଉଥିଲା। କୁନୁର ସାଙ୍ଗମାନଙ୍କ ପାଖରୁ ସବୁ କଥା ଜାଣିବା ପରେ ସେ ଟିଚରଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କ ନାଁରେ ଅଭିଯୋଗ ନେଲେ, ଆଉ ସେଇ କାରଣ ପାଇଁ ସେ ସ୍କୁଲରୁ ତାଙ୍କୁ ବାହାର କରାଗଲା। କୁନୁ ଟିଚରକୁ ବହୁତ ମିସ୍ କରୁଥାଏ, ଆଉ ସେଇ ଘଟଣା ପାଇଁ ନିଜକୁ ଦୋଷୀ ଭାବୁଥାଏ। ଏହି ଭିତରେ ବହୁ ବର୍ଷ ବିତି ଯାଇଥିଲା। କୁନୁ ଆଇପିଏସ୍ କୁନାଲ ଚୌଧୁରୀ ହୋଇସାରିଥିଲା। ତଥାପି ସେ ଟିଚରଙ୍କ ସହାୟତା ଭୁଲି ପାରୁନଥିଲା। ଖାସ୍ ସେଇଥିପାଇଁ ଗରିବ ଲୋକଙ୍କ ସହାୟତା କରୁଥିଲା କୁନୁ। କୁନୁର ମାତା ପିତା ମଧ୍ୟ ଦୁନିଆରୁ ବିଦାୟ ନେଇସାରିଥିଲେ। କୁନୁର ପତ୍ନୀ ଠିକ୍ କୁନୁ ପରି ସାହାଯ୍ୟ ପାଇଁ ଆଗଭର ଥିଲେ। ଥରେ ପତ୍ନୀ ମନ୍ଦିର ଯାଇଥିଲେ। ମନ୍ଦିର ବାହାରେ ଜଣେ ନୂଆ ଫୁଲ ବିକାଳୀଙ୍କୁ ଦେଖି କୁନୁ ତାଙ୍କ ପାଖକୁ ଦୌଡ଼ିଗଲା। ସେ ଆଉ କେହି ନଥିଲେ, ତା ଛୋଟ ଦିନର ଟିଚର। ତା ଟିଚର ତାକୁ ଦେଖି ଖୁସି ହେଇଗଲେ। ଯେତେବେଳେ କୁନୁ ଟିଚରଙ୍କ ଏମିତି ପରିସ୍ଥିତିର କାରଣ ପଚାରିଲା, ଟିଚର କହିଲେ, ମଣିଷ ଜୀବନ ଠିକ୍ ଫୁଲ ପରି, ସଜ ଥିଲାବେଳେ ପୂଜା ପାଏ, ଆଉ ମଉଳି ଗଲା ପରେ ଅଲୋଡ଼ା ଭାବି ବାହାରେ ଫୋପାଡ଼ି ଦିଆଯାଏ। ଠିକ୍ ମୋ ଜୀବନ ବି ସେମିତି ହୋଇଯାଇଛି। ମୋ ଶରୀର ଆଉ କଠିନ ପରିଶ୍ରମ କରିପାରୁନାହିଁ, ଏଣୁ ଘର ଲୋକ ମୋତେ ବାହାର କରିଦେଇଛନ୍ତି। ତାପରେ କୁନୁ ଟିଚରକୁ ତାଙ୍କ ସହିତ ନେଇଗଲା। ଟିଚର ସେଇଠି ରହିବାକୁ କୁଣ୍ଠାବୋଧ କରୁଥିଲେ, କାରଣ ସେ ତାଙ୍କ କାରଣରୁ କୁନୁକୁ କଷ୍ଟ ଦେବାକୁ ଚାହୁଁନଥିଲେ। ଆଉ ସେତେବେଳେ କୁନୁ କହୁଥିଲା, ଆମେ ଆମ ନିଜ ପାଇଁ ଯେଉଁ ଭାତ ବନାଉଛୁ, ସେଥିରେ ମୁଠାଏ ଭାତ ଅନ୍ୟ ଜଣଙ୍କ ପାଇଁ ଯୋଡ଼ିଦେଲେ କେହି ଗରିବ ହେଇଯିବେ ନାହିଁ। ଏମିତି ମୁଁ ନୁହେଁ, ମୋ ଟିଚର କହିଥିଲେ, ଯଦି ଆପଣଙ୍କ ପାଇଁ କିଛି କରିବାର ସୁଯୋଗ ମିଳିବ, ତେବେ ମୋତେ ହୃଦୟରୁ ଶାନ୍ତି ମିଳିବ। ଆଉ ଟିଚର ଲୁହଭରା ଆଖିରେ କୁନୁର ମୁଣ୍ଡରେ ହାତ ମାରି ହଁ କହିଲେ। ଟିଚର ତାଙ୍କ ଶେଷ ଜୀବନ ତାଙ୍କ ଛାତ୍ର ଘରେ ରହି ତାଙ୍କ ସହିତ ବିତାଇଲେ। କିଛି ସହାୟତା ହୃଦୟରୁ ଶାନ୍ତି ମିଳିଥାଏ ବନ୍ଧୁ, ଲୋକ ଦେଖାଣିଆ ପାଇଁ ନୁହେଁ।